ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ପ୍ରଚାର କରିବା ପାଇଁ ବାହାରି ପଡ଼ିଛନ୍ତି ପ୍ରିୟଦର୍ଶୀ। ତାଙ୍କ ସହିତ ଅଛନ୍ତି ତାଙ୍କ ସମର୍ଥକମାନେ। ସକାଳୁ ସକାଳୁ ବିଭିନ୍ନ ପାର୍କ ବୁଲି ବରିଷ୍ଠ ନାଗରିକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ମୋଦିଙ୍କର ଯାହା ସବୁ ଯୋଜନାମାନ ରହିଛି, ମୋଦିର ଲହର ରହିଛି, ସେ ବିଷୟରେ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। କିଭଳି ଭାବରେ ନିର୍ବାଚନର ପ୍ରସ୍ତୁତି କେଉଁଠି ନା କେଉଁଠି ଆରମ୍ଭ ହୋଇସାରିଲାଣି, ସିଧାସଳଖ ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା ଏବଂ ଆପଣ ମୋ ପଛପଟର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଲୋକମାନଙ୍କର ମଧ୍ୟ ସପୋର୍ଟ ଏବଂ ସମର୍ଥନ ରହିଛି, ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ମୋଦିଙ୍କ ଲହର ଚାଲିଛି ବର୍ତ୍ତମାନ, ଆପଣ ମଧ୍ୟ ସକାଳୁ ପାର୍କ ଆସିଛନ୍ତି, କେମିତି କ'ଣ ଟିକେ ଆଲୋଚନା କଲେ ଲୋକମାନେ? ନୀଳାଦ୍ରି ବିହାର ବୁଦ୍ଧ ପାର୍କରେ ଅଛି, ଲୋକମାନଙ୍କର ବହୁତ ଶ୍ରଦ୍ଧା ସ୍ନେହ ରହିଛି। ମୋଦିଜୀଙ୍କର ଯେଉଁ ସୁଶାସନ ପ୍ରତି ଲୋକମାନଙ୍କର ଆଗ୍ରହ ରହିଛି, ମୁଁ ତାକୁ ଅନୁଭବ କରୁଛି ଯେ ଲୋକମାନେ ମନ ସ୍ଥିର କରି ନେଇଛନ୍ତି କେନ୍ଦ୍ରରେ ମୋଦିଜୀଙ୍କୁ ଆଉଥରେ ବା ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଅଭିଷିକ୍ତ କରିବେ। ଏବଂ ଓଡ଼ିଶାରେ ମଧ୍ୟ ଲୋକମାନେ ସ୍ଥିର କରିଛନ୍ତି ଯେ 25 ବର୍ଷର ଯେଉଁ ଶାସନ, ଯେଉଁ ସ୍ଥାଣୁ ହୋଇଯାଇଛି, ଯେଉଁ କୁଚକ୍ରୀ ଗୋଷ୍ଠୀଙ୍କ କବଳରେ ଶାସନ କ୍ଷମତା ରହିଛି, ତାକୁ ପରିବର୍ତ୍ତନ କରିବା, ତେଣୁ ଡବଲ ଇଞ୍ଜିନ୍ ସରକାର ଦରକାର। ସେଥିପାଇଁ ଲୋକମାନଙ୍କର ଯେଉଁ ରହିଛି ଭୁବନେଶ୍ୱର ଜନସାଧାରଣଙ୍କର ଯେ ଆମେ ମୋଦିଜୀଙ୍କର ଯେଉଁ ବିକଶିତ ଭାରତ, ତାକୁ ଆଗକୁ ନେବା ପାଇଁ କେବଳ କେନ୍ଦ୍ରରେ ନୁହେଁ ଓଡ଼ିଶାକୁ ସେହିଭଳି ଭାବରେ ଗୋଟିଏ ବିକଶିତ ପ୍ରଦେଶ କରିବା ପାଇଁ ଏଠି ମଧ୍ୟ ପରିବର୍ତ୍ତନର ହାୱା ଆସିଛି। ଏଠି ମଧ୍ୟ ଜନସାଧାରଣ ଚାହୁଁଛନ୍ତି କେଉଁଭଳି ଭାବରେ ପଦ୍ମଫୁଲ ଚିହ୍ନକୁ ସାଂସଦ ପାଇଁ, ବିଧାୟକ ପାଇଁ ପ୍ରାର୍ଥୀ ରୂପେ ବାଛିବେ, ପରିବର୍ତ୍ତନ ଆସିବ, ଡବଲ ଇଞ୍ଜିନ୍ ସରକାର ହେବ, ଓଡ଼ିଶା ନିଶ୍ଚିତ ଭାବରେ ଗୋଟେ ବିକଶିତ ରାଜ୍ୟ ହେବ। ଲୋକମାନଙ୍କ ପାଖେ ବିକାଶର ମୁଦ୍ଦା, 25 ବର୍ଷ ଧରି ଯେଉଁ ଶାସନ ଚାଲିଛି, ଓଡ଼ିଶା ମଧ୍ୟ 1 ନମ୍ବର ହେବାର ଆବଶ୍ୟକତା ରହିଛି। ତେଣୁ ଓଡ଼ିଶା 1 ନମ୍ବର ହେବା ପାଇଁ ସେଥିରେ ଆମର ସମତୁଲ ଭାବରେ ଭୁବନେଶ୍ୱର ଯେଉଁ କଲୋନୀଗୁଡ଼ିକ ରହିଛି, ବସ୍ତି ରହିଛି, ଗ୍ରାମାଞ୍ଚଳ ରହିଛି, ଏ ସବୁଗୁଡ଼ିକର ସମାନୁପାତିକ ଭାବରେ ବିକାଶର ପ୍ରକ୍ରିୟା ହେବାର ଆବଶ୍ୟକତା ରହିଛି, ଯେଉଁଟା ଏପର୍ଯ୍ୟନ୍ତ ହୋଇପାରିନାହିଁ। ବହୁତ ଗୁଡ଼ିଏ ସମସ୍ୟା ରହିଛି ଭୁବନେଶ୍ୱରରେ, ଆପଣ ଦେଖନ୍ତୁ ଡମ୍ପିଂ ୟାର୍ଡ଼ ସମସ୍ୟା ରହିଛି, ସେଠି ଶିଖରଚଣ୍ଡୀରେ ବୃକ୍ଷ ଗୁଡ଼ିକ କାଟି ଦେଇକରି ସେଠି ଆମର ଯେଉଁ ରହିଛି ଏନ୍ଭାରନମେଣ୍ଟର ସମସ୍ୟା ସୃଷ୍ଟି ହେଲାଣି। ଆପଣମାନେ ଦେଖୁଥିବେ ସେଠି ସାଲିଆ ସାହିର ବସ୍ତି ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ନୀଳାଦ୍ରି ବିହାର ଯେଉଁ ବସ୍ତି ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ସଠିକ୍ ଭାବରେ ଗୋଟିଏ ଉପାୟ ହୋଇପାରୁନାହିଁ। ତେଣୁ ସେମାନଙ୍କୁ ମଧ୍ୟ ଆମେ ଭବିଷ୍ୟତରେ ସେମାନଙ୍କ ପାଇଁ ଆମେ କଲୋନୀ କରି ସେମାନଙ୍କୁ ମଧ୍ୟ କଲୋନୀ ସହିତ ଇଣ୍ଟିଗ୍ରେଟ୍ କରିପାରିବା। ତେଣୁ ଆମେ ଯେଉଁ ପୃଥକ୍ କରିକି ରଖୁଛେ ଭୁବନେଶ୍ୱରକୁ ବିଭିନ୍ନ ଶ୍ରେଣୀର ବର୍ଗଙ୍କର ସହର କରି ରଖୁଛେ, ଆମର ଆବଶ୍ୟକତା ଅଛି ସମତୁଲ ଭାବରେ ବିକାଶ ହେଉ ସମସ୍ତଙ୍କ ପାଇଁକି। ଆମର ଯେଉଁ ରହିଛି ବିକାଶର ନକ୍ସା, ତା ସମସ୍ତଙ୍କ ପାଖରେ ଘରେ ଘରେ ପହଞ୍ଚୁ, ଯେଉଁଟା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ମୁଁ ଆଶା କରିବି ଯଦି ଡବଲ ଇଞ୍ଜିନ୍ ସରକାର ହୁଏ, ମୋଦିଜୀଙ୍କର ଯେଉଁ ରହିଛି ଦୂରଦୃଷ୍ଟି, ତା ନିଶ୍ଚିତ ଭାବରେ ଓଡ଼ିଶା ଉପରେ ପଡ଼ିବ ଏବଂ ଓଡ଼ିଶା ଗୋଟିଏ ବିକଶିତ ପ୍ରଦେଶ ହୋଇପାରିବ। ଭୁବନେଶ୍ୱର ମଧ୍ୟ ଭାରତବର୍ଷର ଗୋଟିଏ ପ୍ରମୁଖ ସିଟି ରୂପେ ପରିଗଣିତ ହୋଇପାରିବ। ଧନ୍ୟବାଦ। ପୁରା ପ୍ରତିକ୍ରିୟା ଶୁଣୁଥିଲେ, ଆପଣ ଯେମିତି ପୁରା ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ଆମ ସହିତ ପ୍ରିୟଦର୍ଶୀ ଥିଲେ ଏବଂ ତାଙ୍କର ଯେହେତୁ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ଯେଉଁ ନାରା ରହିଛି ସେଇଟା ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପ୍ରଚାର କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।